ମାର ଏଇ ଦେଖନ୍ତୁ ଆମର ବଡ଼ ଭାଇ ଯେମିତି ତାଙ୍କର ନାମ ସୁବାସ ଅଟେ ସିଏ ଆସି କଙ୍କଡ଼ା ଧରିବାକୁ। ଆଉ କଙ୍କଡ଼ାର ଖାଦ୍ୟ ହେଉଛି ତାଙ୍କ ବାରି ପଛ ଗୋଟେ ବେଙ୍ଗ ସାପକୁ ଧରିକି ଆସି କଙ୍କଡ଼ା ଧରୁଛନ୍ତି। ଶେଉଳ ମୁଣ୍ଡ ସକାଳେ ଆସି ଭୋରୁ ପକେଇଲି ପଇସା କଙ୍କଡ଼ା ଦୁଇଟା ନାଗିଲା ତିନିଟା ସବୁ ଜାଣିଯାଇଛି। ତିନିଟା ନା ଚାରିଟା ବା ତିନିଟା ସାର୍ ଧରିଛୁ କେଇଟା ଜାଣିନୁ ତ ସେମିତି କ'ଣ ବାଞ୍ଚୁଆ ଖସିଯିବନି ଦେଖି ଚାଲୁ ଚାଲୁ ଖସି ଯାଇଛି। ଖସିବ ଏ ଆଉ ସରୁ କରୁନୁ ହଁ ସେଇଟା ତିକି ଯିବ। ହଁ ସେତିକି ହେଲା ହବ ପରା ଏଇଟା ଖସିଯିବ ନା କ'ଣ ଏଇଟା ତୁମେ ଦେଖୁନା ଖସିବ ଏଇଟା ଖସିଯିବ ହଁ ଗୋଟାଏ ଖସି ଯାଇଛି ସେ ଟିକେ ନା ଖସିଛି ତ ପାର ଯୋଉ ଛାଡୁଥିଲା ଆଉ ଆର ପା ଏଇଟା ଇଏଟା ଖରାପଟା କୋଉଟା ହେଲା କାଲି ମୁନା କେତେ